ବର୍ତ୍ତମାନ ବଡ଼ ଖବର, ଆଉ 2 ଦିନ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆଜି 14 ଜିଲ୍ଲାରେ ପ୍ରବଳ ବର୍ଷିବ, 30 ଯାଏଁ ପ୍ରବଳ ବର୍ଷା, ପହିଲା ପରେ କମିପାରେ ବର୍ଷା। ତେବେ ଜାଣିବା କେଉଁ ସବୁ ଜିଲ୍ଲା କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ବର୍ଷା ବଢ଼ିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇଛି ଗତ 24 ଘଣ୍ଟାରେ। ଏବେ ବର୍ଷା ବଢ଼ିବ ଉତ୍ତର ଓଡ଼ିଶାରେ। ତେବେ ଆସନ୍ତା 30 ତାରିଖ ଯାଏଁ ରାଜ୍ୟରେ ଭଲ ବର୍ଷା ସମ୍ଭବ ରହିଛି। ଆଜି ରାଜ୍ୟର 14 ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେବେ 15 ଜିଲ୍ଲାରେ ଘଡ଼ଘଡ଼ି ସହିତ 30ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। ଏନେଇ ସତର୍କତାମୂଳକ ପଦକ୍ଷେପ ନେବାକୁ ପାଣିପାଗ ବିଭାଗ ଚେତାଇ ଦେଇଛି। ତେବେ ଆଗାମୀ 2 ସପ୍ତାହ ପାଇଁ ଜାରି ହୋଇଥିବା ପାଣିପାଗ ପୂର୍ବାନୁମାନ ଅନୁସାରେ ଆଗକୁ 2ଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ଲଘୁଚାପରେ ପରିଣତ ହେବାର କମ୍ ସମ୍ଭାବନା ରହିଛି। ତଥାପି ରାଜ୍ୟରେ ଆଗକୁ ଭଲ ବର୍ଷା ହୋଇପାରେ। ବିଶେଷ କରି 30 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଜୁଲାଇ 4ରୁ 11 ଭିତରେ ବି ବର୍ଷା ପରିମାଣ ଭଲ ବଢ଼ିପାରେ। ତେବେ ଆଜି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର ଅନେକ ଜାଗାରେ ବର୍ଷା ହୋଇପାରେ। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା 64.5 ମିଲିମିଟରରୁ 115 ମିଲିମିଟର ପର୍ଯ୍ୟନ୍ତ ସମ୍ଭାବନା ରହିଛି। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ଯାହାକି 115 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହିତ ଘଣ୍ଟାପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ସେହିପରି ଆସନ୍ତାକାଲି ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଉପକୂଳର ଅନେକ ଜାଗାରେ ବି ବର୍ଷା ହୋଇପାରେ। ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାବେଳେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ, ଯାହାକି ଭୀଷଣ ବର୍ଷାର ସମ୍ଭାବନା ଆଶଙ୍କା କରିଛି ପାଣିପାଗ ବିଭାଗ। ସେହିପରି ରବିବାର ଅଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନ ଏବଂ ଉପକୂଳରେ ଅଳ୍ପ କିଛି ଜାଗାରେ ବର୍ଷା ହୋଇପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ସୋମବାର ଯାହାକି ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଏବଂ ଦକ୍ଷିଣର ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। 2 ତାରିଖ ଏବଂ 3 ତାରିଖ ବର୍ଷା ସମ୍ଭାବନା ଥିଲେ ମଧ୍ୟ ପରିମାଣ କମିଯାଇପାରେ। ସେହିପରି ଗତ 24 ଘଣ୍ଟା ଭିତରେ ସକାଳ 8:30 ସୁଦ୍ଧା କୋରାପୁଟରେ 152 ମିଲିମିଟର, ଜି ଉଦୟଗିରିରେ 109 ମିଲିମିଟର, ପାପଡ଼ା ହାଣ୍ଡିରେ 103 ମିଲିମିଟର, ପାରଳାଖେମୁଣ୍ଡିରେ 69 ମିଲିମିଟର, ଜୟପୁରରେ 72, ବୋରିଗୁମ୍ମାରେ 80, ବାଲିଗୁଡ଼ାରେ 56, ସିମିଳିଗୁଡ଼ାରେ 55, ଚିତ୍ରକୋଣ୍ଡା କେ ଗୁମା 68, ଡାବୁଗାଁରେ 70, ନବରଙ୍ଗପୁରରେ 82, କୋଷା ଗୁମାଡାରେ 57, କୋରାପୁଟରେ 65.4 ମିଲିମିଟର ବର୍ଷା ହୋଇଥିବା ବେଳେ ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି।